ନାଇଁ ଯେତେ ରାତି ହବ ଯେ ସିଏ ଆମ ଘରକୁ ମୋର ପଳେଇ ଆସନ୍ତି ବୋଲେ ମୁଁ କୋଉଠି ସିଏ ରହିବେନି ଜମାରୁ ସେ କୋଉଠି ରହିବେନି ଯେତେ ରାତି ହବ ଯେ ସେ ଦନା ନେଇକି ପଳେଇ ଆସିବ ଘରକୁ ବାହାରେ କୋଉଠି ରହିବନି ସେଇ କବର ଡାଉଟ୍ କରୁଛନ୍ତି କିଏ ରଖିଥିବ ବୋଲି ଡାଉଟ୍ କରୁଛନ୍ତି ମୁଁ କାହା ଉପରେ ଡାଉଟ୍ କରୁନି ସେ ମୁଁ ତାରି ପାଖରେ ଛାଡ଼ି ଦେଇକି ଆସିଲି ସେଇ ସେଇ ଯାହା କରିଥିବ ମୋ ସ୍ୱାମୀ ରବି ମୁଦୁଲି ମତେ ସିଏ ମୁଁ ପଚାରିଥିଲି ଯେ ମତେ ସିଏ କହିଲା କହିଲା କି ଘରକୁ ଗଲା ମତେ ଫୋନ କରିକି ପଚାରିଲା ମୁଁ ନାଇଁ କହିଲି ସେ ଘରକୁ ଆସିନି ତାପରେ ଫୋନ ବନ୍ଦ କରିଦେଲା କହିଲା କି ହଉ ତାହେଲେ ସେ ବାଟରେ କୋଉଠି ରହିଯାଇଥିବ ପଛରେ ଯିବ ଆଉ ତାପରେ ପୁଣି ଏଠୁ ମୁଁ ରାତି 11ଟାରେ ଫୋନ କଲି ନାଇଁ କହିଲା ନା ଘରକୁ ଯାଇନି ମୁଁ କହିଲି ନାଇଁ ଘରକୁ ଆସିନାହାନ୍ତି ନା ଆଉ ତାହେଲେ କୁଆଡେ ଗଲା ମୁଁ କହିଲି ମୁଁ କୁଆଡେ ଗଲା ମୁଁ କେମିତି କହିପାରିବି ତମ ପାଖରେ ତ ଛାଡି ଦେଇକି ଆଇଲି ଆଉ ସେ କୁଆଡେ ଗଲା ମୁଁ ଜାଣିନି ତା ବାସି ଦିନ ଠୁ ଦେଖୁନୁ ରାତିରେ ନ ଆଇଲା ମୋ ପିଲା ମତେ 5ଟା ରାତିରୁ ଉଠେଇଲେ ଗାଧେଇ ଝିଅକୁ ମୁଁ ଏଠୁ ଗାଧେଇ ମୁଁ କହିଲି ହେଲେ ଝିଅ ବାପା କାହିଁ ଆସିନି ନା ନାଇଁ ବାପା ଆସିନି କାହିଁ ବୋଉ ତାପରେ ମୁଁ କହିଲି କି କଣ କରିବି ମୁଁ ତ ଯାଉଛି ଗୋଟେ କମ୍ପାନୀ କି କାମକୁ ମୁଁ କେମିତି ଯିବି ସେଠୁ ମୋ ଭାଇ ପାଖକୁ ଫୋନ କଲି ମୋ ଭାଇ କହିଲା ତୁ ଯାନି ଯଦି ସେ ରାତିରୁ ତାକୁ ଛାଡି ଦେଇଛି ସେ ରାତିରୁ ଯେବେ କୁଆଡେ ଯାଇଛି ତୁ ଖୋଜାଖୋଜି କରିବୁ କୁଆଡେ ଦେଖାଦେଖି କରିବୁ ତୁ ଯିବୁ କେମିତି କାମକୁ ମୁଁ ଏଠୁ ତିରିକି ରହିଲି ମୋର ଗୋଟେ ଭାଇ ଥିଲା ମୁଁ ସେଠୁ ନଟା ଜଙ୍ଗଲ ତାକୁ ସବୁଆଡେ ଖୋଜେଇଲି ସେଇ ତ ତାରି ପାଖରେ ଥିଲା ସେ ତ ବାଡିଆ ମାଡ କରିକି ଯାହା କହନ୍ତି ମୁଁ ପୁଅ ଦରକାର ହେଇଛି ଝିଅ ମୁଁ 60-70 ବର୍ଷର ମା ବୁଢ଼ୀ ନାଁ ପୁରା ସୁଷମା ପ୍ରଧାନ।